ଆଜି ଆମେ ପ୍ରତିଶବ୍ଦ ବିଷୟରେ ଆଉ ବିପରୀତ ଶବ୍ଦ ବିଷୟରେ ଜାଣିବା। ଅମୀୟ। ଅମୀୟ କହିଲେ କ'ଣ? ଦେଇଛି ଅମୃତ, ଅମ୍ବର, ନୟନ ଆଉ ଅନଳ। ତ ଅମୀୟର ଅର୍ଥ କ'ଣ? ଅମୀୟର ଅର୍ଥ ହେଉଛି ଅମୃତ। ଅମ୍ବର ମାନେ କ'ଣ? ଅମ୍ବର ହେଲା ଆକାଶ, ନୟନ ନେତ୍ର, ଅନଳ ମାନେ ନିଆଁ। ଆସୁଛି ଭାସ୍କର। ଭାସ୍କର ଅର୍ଥ କ'ଣ? ଦାନବ, ଆଗନ୍ତୁକ, ଅଗ୍ନି, କୁମୁଦ। ଭାସ୍କର ମାନେ କ'ଣ? ଭାସ୍କର ହେଲା ଅଗ୍ନି, ଦାନବ ହେଲା ରାକ୍ଷସର, ଆଗନ୍ତୁକ ମାନେ ଅତିଥି, କୁମୁଦ ମାନେ କଇଁ। ଆଖି। ଆଖିର କ'ଣ ହେବ? ବାୟସ, କାମନା, କଢ଼ି, ନୟନ। ଆଖିର କ'ଣ ହେବ? ଆଖିର ହେଲା ନୟନ। ବାୟସ ମାନେ କ'ଣ? ବାୟସ କୁହାଯାଏ କୁଆକୁ। ତାପରେ ଆସିଲା କାମନା। କାମନା କ'ଣ? ଇଚ୍ଛା। କଢ଼ି ହେଲା କଳି। ଦୁହିତା ସମସ୍ତଙ୍କୁ ଆସିବ। କନ୍ୟା, ମକର, ଶ୍ରୁତି, ତରଣୀ। ଦୁହିତା ମାନେ କ'ଣ? କନ୍ୟା। ମକର, ମକର ହେଲା କୁମ୍ଭୀର। ଶ୍ରୁତି, ଶ୍ରୁତି ହେଲା କାହାର ପ୍ରତିଶବ୍ଦ? କାନ। ଆଉ ତରଣୀ ଅର୍ଥ ଡଙ୍ଗା। ଏବେ ଆସ ବିପରୀତ ଶବ୍ଦ ବିଷୟରେ ଜାଣିବା। ଅମୃତ। ଅମୃତର ବିପରୀତ କ'ଣ ହେବ? ଗରଳ, ଅସ୍ଥିର, ଅନୁଗାମୀ, ଭିନ୍ନ। ଅମୃତର କ'ଣ ହେବ? ଅମୃତର ଅମୃତର କ'ଣ ହେବ? ଗରଳ। ଅସ୍ଥିରର ସ୍ଥିର, ଅନୁଗାମୀ ଅଗ୍ରଗାମୀ, ଭିନ୍ନ ଅଭିନ୍ନ। ସେମିତି ହେଲା ବିଜୟ। ବିଜୟର କ'ଣ ହେବ? ବିଜ୍ଞ, ପରାଜୟ, ବିକାର, ବିଦିତ। ବିଜୟର ବିଜୟର କ'ଣ ହେବ? ପରାଜୟ। ବିଜୟ ପରାଜୟ। ବିଜ୍ଞର କ'ଣ ହେବ? ଅଜ୍ଞ, ବିକାର ଅବିକାର, ବିଦିତ ଅବିଦିତ। ତାପରେ ହେଲା ଫକୀର। ବାଳୁତ, ବନ୍ଦନ, ବନ୍ଧୁର, ଅମୀର। ଫକୀରର କ'ଣ? ଫକୀର ଅମୀର। ବାଳୁତର ବୃଦ୍ଧ, ବନ୍ଦନ ନିନ୍ଦନ, ବନ୍ଧୁରର ମସୃଣ। ଅପେକ୍ଷାର କ'ଣ ହେବ? ଉପେକ୍ଷା, ଆବିଳ, ଅନାବିଳ ଆଉ ଶେଷ। ଅପେକ୍ଷା ଉପେକ୍ଷା। ଅପେକ୍ଷାରେ କ'ଣ? ଉପେକ୍ଷା। ଆବିଳର ଅନାବିଳ, ଆନନ୍ଦ ନିରାନନ୍ଦ, ଶେଷର ଆରମ୍ଭ। ହେଲା, ଯଦି କ୍ଲାସ୍ଟି ଭଲ ଲାଗିଥିବ ତ ମୁଁ ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅନେକ ପ୍ରତିଶବ୍ଦ ବିପରୀତ ଶବ୍ଦ ଆଣିକି ଆସିବି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।